ନମସ୍କାର, ହ୍ୟାପି ଫାଦର୍ସ ଡେ। ବାପାଙ୍କ ପାଇଁ କିଛି ଲେଖା। ବାପା ଥିଲେ ଏକ ମଣିଷ, ଯିଏ ମୋ ମନର ମଣିଷ। ତାଙ୍କ ପାଇଁ ମୁଁ କିଛି ଲେଖିଥିଲି କିଛି ବର୍ଷ ତଳେ। ଆଜି ମନେ ପଡ଼ିଲା ଫାଦର୍ସ ଡେ, ଭାବିଲି ଟିକେ ପଢ଼ି ଆପଣମାନଙ୍କୁ ଶୁଣାଇବି। ଚାଲନ୍ତୁ ତାହେଲେ, ବାପାଙ୍କ ପାଇଁ କିଛି ଲେଖିଥିବା କିଛି ମୋର ଲାଇନ୍। ବାପା, ଚାଲିଗଲ ଅନାଥ କରି ଆମ ସମସ୍ତଙ୍କୁ। ଥରୁଟିଏ ମଧ୍ୟ ଭାବିଲ ନାହିଁ। ଆମେ ଆଉ କାହାକୁ ଡାକିବୁ ବାପା ବୋଲି? ଆଉ କାହାକୁ କହିବୁ ଅନ୍ତରର କଥା? ମା ଚାଲିଯିବା ପରେ ତୁମେ ନେଇଯାଇଥିଲ ବାପା ମାଆର ସ୍ଥାନ। ଶେଷଥର ପାଇଁ ଚିକିତ୍ସାଳୟରେ କହିଥିଲ, "ମାମି ମା, ତୋ ପେଟରେ ଜନ୍ମ ହେବି।" ମୁଁ କହିଥିଲି, "ମୁଁ ଆଉ ଥରେ ଆପଣଙ୍କ ଝିଅ ହୋଇ ଜନ୍ମ ହେବି।" ଆପଣ କହିଥିଲେ, "ନା ମା, ଆଉ ଦରକାର ନାହିଁ ବଞ୍ଚିବା। ଏଇ ଜଞ୍ଜାଳରୁ ମୁକ୍ତ କର। ମୁଁ ତୁମମାନଙ୍କ ଋଣୀ ହୋଇପାରି ରହିପାରିବି।" ବାପା, ତୁମେ କ'ଣ ଅଭିମାନ କରି ଚାଲିଗଲ? ଶେଷ ଥର ପାଇଁ ଆପଣଙ୍କୁ ଛାଡ଼ି କର୍ତ୍ତବ୍ୟସ୍ଥଳ ଗଲାବେଳେ କହିଥିଲେ, "ଯା ମା, ମୁଁ ଭଲ ଅଛି।" ଫେରି ଦେଖିଲି ଆପଣ ଆଉ ମୋତେ ମାମି ବୋଲି ଡାକିଲେ ନାହିଁ। ବାପା, ତୁମେ କେତେ ଅଭିମାନ କରୁଥିଲ ଆମମାନଙ୍କ ଉପରେ। କଥା ହେଉନଥିଲ ଦିନ ଦିନ ଧରି। ଶେଷ ଥର ପାଇଁ ଆପଣ ଖୁବ୍ ଚିନ୍ତିତ ଦେଖାଯାଉଥିଲେ ମୋତେ ହାତକୁ ଦି ହାତ କରିବାକୁ। ମୁଁ କହିଥିଲି, "ବାପା, ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି।" ଆପଣ କହିଥିଲେ, "ମା, ତୁ କ'ଣ ଜାଣିବୁ ବାପାର ମନ?" ଆପଣଙ୍କ ପାଇଁ କିଛି କିଣି ଆଣିଲେ କହୁଥିଲେ, "ମା, ମୋର ସବୁ କିଛି ଅଛି।" ଆଉ କିଏ କହିବ, "ମା, ଦେହ ପାଇଁ ଯତ୍ନ ନେବୁ ଓ କ୍ଷୀର ଓ ଫଳ ଖାଇବୁ।" ଆଉ କିଏ କହିବ, "ମାରେ, ଶୋଇପଡ଼ ଯା। ବାବୁରେ, ଖାଇଲୁଣି? ଯା ବାପା, ଟିକେ ଶୋଇପଡ଼ିବୁ।" ଆଉ କିଏ ଆମ ସହ ସେଇ ଡାଇନିଂ ଟେବୁଲରେ ବସି ମିଶି ଖାଇବ ଏବଂ କହିବ, "ଯିଏ ଯିଏ ଧୀରେ ଧୀରେ ଖାଇବ, ସେ ହେବ ପ୍ରଥମ।" ଆଉ କିଏ ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବ। ବାପା, ତୁମେ ବେଦ ଗୀତା ପଙ୍କ୍ତି ପଢ଼ି ଶୁଣାଉଥିଲ ଓ ବୁଝାଉଥିଲ। ଆଉ କିଏ କହିବ, "ମାରେ, ପାଖରେ ତୋର ପଇସା ଅଛି।" ଆଉ କିଏ ଲୁଚାଇ ପଇସା ଦବ। ଆଉ କିଏ ଡାକିବ, "ହେ କୁନି, ସର, ସୁବା, ଗୋଲ୍ଡି, ବାବୁ, ମାମି, ଟିକି, ମନ ଓ ଶୁଭ।" ବାପା, ଅଭିମାନ କରି ଚାଲିଗଲ, କିନ୍ତୁ ରହିଗଲ ଆମ ହୃଦୟରେ। ଚାହୁଁ ଚାହୁଁ ବହୁତ ଦିନ ବିତିଗଲା। ତୁମେ ଯେଉଁଠାରେ ଥାଅ, ଭଲରେ ରୁହ। ତୁମ ଆତ୍ମା ଶାନ୍ତି ହଉ। ତୁମେ ଥିଲ ଏକ ନିଷ୍ପାପ ହୃଦୟର ମଣିଷ। ତୁମେ ଆମକୁ ଶିଖାଇଥିଲ ପରିଶ୍ରମୀ, ସମୟାନୁବର୍ତ୍ତିତ, ସତ୍ୟ କହିବା, ଶୃଙ୍ଖଳିତ ହୋଇ ବଞ୍ଚିବାର ସ୍ୱାଦ। ଆଜି ଯଦି ଆମେ ସମାଜରେ ମଣିଷ ହୋଇ ବଞ୍ଚିଛୁ, ଆପଣଙ୍କ ଆଶୀର୍ବାଦରୁ। ଆପଣ ଶିଖାଇ ଦେଇଥିଲେ ବିଜୟୀ ଓ ବଳିଆନ ହୋଇ ବଞ୍ଚିବାର ସ୍ୱାଦ। ଆପଣଙ୍କ ଚିନ୍ତାଧାରାରେ ଆମେ ଅନୁପ୍ରାଣିତ ହୋଇ ସବୁ ଭାଇ ଭଉଣୀ ଏକାଠି ହଉ, ଆପଣଙ୍କ ପାଇଁ ମନେ ପକାଉ ଆପଣଙ୍କ କଥା। ଆପଣ ଆମ ହାତ ଧରି ଶିଖାଇ ଦେଇଛନ୍ତି ଏକାକୀ ବଞ୍ଚିବାର ସ୍ୱାଦ, ଜୀବନରେ ସଂଘର୍ଷ କରି ସମାଜରେ ମୁଣ୍ଡ ଟେକି ବଞ୍ଚିବା। ଆପଣ ଥିଲେ ପଙ୍କରୁ ଜାତ ପଦ୍ମଟିଏ। ଆପଣ ରହିଗଲେ ଭବିଷ୍ୟତ ପିଢ଼ି ପାଇଁ ଏକ ନମୁନା। ତୁମ ସ୍ଥାନ ଆଉ କିଏ ନେଇପାରିବେନି ବାପା। ଆଜିର ଏଇ ଫାଦର୍ସ ଡେ ପାଇଁ ମୋର ଆପଣଙ୍କୁ କୋଟି କୋଟି ପ୍ରଣାମ। ତୁମେ ଯେଉଁଠି ବି ରୁହ, ତୁମ ଆତ୍ମା ଶାନ୍ତି ହଉ। ତୁମ ପାଦ ତଳେ ମୋର ଅଶେଷ ଜୁହାର। ମାମି ସାଗରିକା ପଟ୍ଟନାୟକ।